ଲାଗୁଛି ରେ କାଳିଆ, ବଡ଼ ଦୁଃଖ ଲାଗୁଛି। ଏକଥା ଶୁଣି ସାରିଲା ପରେ ବହୁତ ଦୁଃଖ ଲାଗୁଛି। କୋଉ କଥା ପଚାରୁଛୁ କାଳିଆ? ଆରେ ସେଇ ବାଲେଶ୍ୱରର ବାହାନଗା ଷ୍ଟେସନର ଘଟଣା, ଯେଉଁ ଘଟଣା ଛାତି ଥରେ ଦେଲା ଭଳି, ମନକୁ ଆନ୍ଦୋଳିତ କଲା ଭଳି, ମନକୁ ଭାଙ୍ଗି ଜୋରମାର କ୍ଷେତାକ୍ତ କରୁଥିବା ଭଳି ଗୋଟେ ଘଟଣା ଘଟେଇଲୁ କାଳିଆ। ବଡ଼ ଠାକୁର, ଜଗତର ବଡ଼ ଠାକୁର ତୁ, ଦୁନିଆର ମାଲିକ, ତୁ ଚାହିଁଥିଲେ କ'ଣ ଏଇ ଘଟଣା ରୋକି ପାରିନଥାନ୍ତୁ? ଟାଳି ଦେଇ ପାରିନଥାନ୍ତୁ ଏ ମହାବିପଦକୁ? ଯେଉଁଠାରେ ଶହ ଶହ ଶବ ପଡ଼ି ରହିଲା, କାହାର ବାପା ଚାଲିଗଲା, କାହାର ମା ଚାଲିଗଲା, କାହାର ଭାଇ ଚାଲିଗଲା, କେଉଁ ବିଧବା ମାର ପୁଅଟି ଚାଲିଗଲା, ଘରକୁ ଚଳଉଥିବା ଭେଣ୍ଡିଆ ପୁଅଟା ଯେତେବେଳେ ଚାଲିଗଲା ରେ କାଳିଆ, ତୁ କାହିଁ ବୁଝିବୁ? ତୁ ତ 60 କୋଟିର ଭୋଗ ଗ୍ରହଣ କରୁଛୁ, ତୁ କାହିଁ ଜାଣିବୁ ରେ? ତୁ କାହିଁ ଜାଣିବୁ ଗୋଟେ ବିଧବା ମାର କଷ୍ଟ? ତୁ କାହିଁ ଜାଣିବୁ? କହ କାଳିଆ, ତୁ କାହିଁ ଜାଣିବୁ? ଭଉଣୀଟି ଅପେକ୍ଷା କରିଥିଲା ଭାଇଟି ମୋର ବାହାରୁ ଆସିବ, ମୁଁ ତାକୁ ପରସି ଦେବି, ଭାଇ ମୋର ଖାଇବ। ଚାହିଁ ଚାହିଁ ଚାଲିଗଲା ରେ, ସମୟ ବିତିଗଲା। ଜାଣିଛୁ କାଳିଆ, ଏମିତି ବି ହେଇଛି, ମାଟିଏ ତା ପୁଅକୁ ପାଇଲାନି ରେ, ବାପଟିଏ ତା ପୁଅକୁ ପାଇଲାନି ରେ, ଭଉଣୀଟି ତା ଭାଇକି ପାଇଲାନି। କେତେ କଷ୍ଟ। ତୁ ବା ଜଗତର ବଡ଼ ଠାକୁର, ତୁ ଚାହିଁଥିଲେ କ'ଣ ଏଇ ବିପଦ ଟାଳି ପାରିନଥାନ୍ତୁ? ସବୁକିଛି ସମାଧାନ କରିପାରିନଥାନ୍ତୁ? ଜଗତର ଜଗନ୍ନାଥ ତୁ, କାଳିଆ ଶାନ୍ତ ମୋର। କିନ୍ତୁ କ'ଣ ହେଲା? ମୋତେ ଉତ୍ତର ଦେ କାଳିଆ, ମୋତେ ଉତ୍ତର ଦେ। କିଏ ପୋଛିଦେବ ସେଇ ଅକୁହା ଅପୋଛା, ସେଇ ହୃଦୟ ଥରାରେ ଘଟି ଯାଇଥିବା ଘଟଣାର ଝରି ପଡ଼ୁଥିବା ଗୋଟେ ଭଉଣୀର ଆଖିର ଲୁହ? କିଏ ପୋଛିଦେବ ଗୋଟିଏ ସ୍ନେହଶୀଳତା ବଶବର୍ତ୍ତୀ ଆତୁଳରେ ବିଭୋର ହେଉଥିବା ମା ଆଖିର ଲୁହ? ଛାତିରୁ କଥ କଥ ହୋଇ ଫାଟି ପଡ଼ୁଥିବା ଆଖିର ସେଇ ଆଞ୍ଚୁଳାଇ ଲୁହକୁ କିଏ ପୋଛିବ ରେ? କାଳିଆ, ବୁଢ଼ା ବାପର ଗୋଟିଏ ସୁରାଟ ଯାଇଥିଲା ରେ, ବାହାର ରାଜ୍ୟକୁ ଦାଦନ ଘଟି ଯାଇଛି, କିନ୍ତୁ ଫେରିଲା ନାହିଁ। ହେ କାଳିଆ, ଏଭଳି କଷ୍ଟ, ହୃଦୟ ବିଦାରକ ଯନ୍ତ୍ରଣା କାହାକୁ ଦବୁନୁ ରେ କାଳିଆ। ମୋର ଏତିକି ଅନୁରୋଧ ରଖିବୁ, ଏଭଳି ଘଟଣା, ଏଭଳି ଦୁର୍ଘଟଣା କେବେ ଆଉ ଯଦି ନ ଘଟୁ, ସମସ୍ତଙ୍କୁ ଆଶୀର୍ବାଦ କରିବୁ ରେ, ସମସ୍ତଙ୍କୁ ଆଶୀର୍ବାଦ କରିବୁ। ଏଭଳି ଦୁଃଖ ଆଉ କାହାକୁ ନ ଦଉ, ଏଭଳି ଘଟଣାର ପୁନରାବୃତ୍ତି ନ ହଉ କାଳିଆ। ତତେ ବି 100 କୋଟି କୋଟି ଦଣ୍ଡବତ ଜଣାଉଛି କାଳିଆ। ସେ ବି କାହାକୁ ଦେବୁନି ମୋ ସୁନାଟା, ସେଭଳି ଘଟଣା କାହାକୁ ଆଉ ଦେବୁନି, ସେ ଦୁଃଖ ଆଉ କାହାକୁ ଦେବୁନି, ଏଭଳି ଦୁଃଖ କାହା ଜୀବନରେ ନ ଘଟୁ। ଏତେ କରୁଣା ରଖିଥିବୁ ରେ କାଳିଆ, ଏତେ କରୁଣା ରଖିଥିବୁ।